ରାଶି ଏକ ଅର୍ଥକରୀ ତୈଳବୀଜ ଫସଲ। ରାଶି ଚାଷ ପାଇଁ ନିଗିଡ଼ା, ବାଲିଆ, ଦୋରସା ଓ ହାଲକା ମାଟି ଆବଶ୍ୟକ ହେଉଥିବା ବେଳେ ମାଟିର ଅମ୍ଳ ପରିମାପକ ମୂଲ୍ୟ ବା ପିଏଚ୍ 5.5ରୁ 8 ମଧ୍ୟରେ ରହିଲେ ଭଲ। ଅତି ମଟାଳ, ଲୁଣି ଓ ଖାରି ମାଟିରେ ରାଶି ଫସଲ ଭଲ ହୁଏନି। ବଜାରରେ ରାଶିର ଅନେକ କିସମ ଯଥା ଜିଟି 10, ଉମା, ସ୍ମାରକ, ନିର୍ମଳା, ପ୍ରାଚୀ, ଉଷା ଓ ଅମୃତାଦି ମିଳିଥାଏ। ବର୍ଷର 3ଟି ଋତୁରେ ରାଶି ବିହନ ବୁଣାଯାଇପାରେ। ବର୍ଷା ଋତୁରେ ଜୁନ୍ ମଝିରୁ ଜୁଲାଇ ମଝି, ଶୀତ ଋତୁରେ ସେପ୍ଟେମ୍ବରରୁ ଅକ୍ଟୋବର ଏବଂ ଗ୍ରୀଷ୍ମରେ ଫେବୃଆରୀରୁ ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ଜମିରେ ରାଶି ବୁଣି ହେବ। ଏଥିପାଇଁ ଏକର ପ୍ରତି 3-4 କିଲୋଗ୍ରାମ ବିହନ ଆବଶ୍ୟକ। ବିହନ ବୁଣିବା ପୂର୍ବରୁ ସେଥିରେ କିଲୋଗ୍ରାମ ପ୍ରତି 2 ଗ୍ରାମ କାର୍ବନଡାଜିମ୍ କିମ୍ବା 3 ଗ୍ରାମ ଥିରାମ ଗୋଳାଇ ବିଶୋଧନ କରନ୍ତୁ। ଜମିର ମାଟିକୁ ଗୁଣ୍ଡ ଚାଷ କରି ରାଶି ବିହନ ସହିତ ସମାନ ପରିମାଣର ଗୁଣ୍ଡ ମାଟି ବା ବାଲି ମିଶାଇ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଓ ମଞ୍ଜିକୁ ମଞ୍ଜି 10 ସେଣ୍ଟିମିଟର ବ୍ୟବଧାନରେ ଏବଂ 1 ସେଣ୍ଟିମିଟର ଗଭୀରରେ ବିହନ ବୁଣିବ। ରାଶି ଚାଷ ପାଇଁ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ, 6 କିଲୋଗ୍ରାମ ଯବକ୍ଷାରଜାନ, 8 କିଲୋଗ୍ରାମ ଫସ୍ଫରସ୍ ଓ 8 କିଲୋଗ୍ରାମ ପଟାସ ସାର ବିହନ ବୁଣାବେଳେ ସିଆରରେ ପ୍ରୟୋଗ କରନ୍ତୁ। ସାଧାରଣତଃ ଆଳୁ ଖୋଳିବା ପରେ ସେଇ ଜମିରେ ରାଶି ଚାଷ କଲେ କୌଣସି ସାର ପ୍ରୟୋଗ କରିବା ଆବଶ୍ୟକ ହୁଏନି। ଫସ୍ଫରସ୍ ଖାଦ୍ୟସାର ପାଇଁ ସିଙ୍ଗଲ ସୁପର ଫସ୍ଫେଟ୍ ବ୍ୟବହାର କଲେ ଉଭୟ ଫସ୍ଫରସ୍ ଓ ଗନ୍ଧକ ଫସଲକୁ ମିଳିପାରେ।